ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ୍ ୱାନ୍ ଇନ୍ ଓଡ଼ିଆ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ରାଜ୍ୟର ପାଣିପାଗକୁ ନେଇ ବଡ଼ ଅପଡ଼େଟ୍ ବିଷୟରେ। ରାଜ୍ୟରେ ତାପମାତ୍ରା ଏବେ ଧୀରେ ଧୀରେ ବଢ଼ୁଥିବା ବେଳେ ଅନ୍ୟପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ଜାରି ରହିଛି। ଆସନ୍ତା କିଛି ଦିନ ମଧ୍ୟରେ ଗରମ ସହ ବର୍ଷା ଓ ବଜ୍ରପାତ ଦୁଇଟି ପରିସ୍ଥିତି ଦେଖିବାକୁ ମିଳିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ପ୍ରଥମେ ଆସୁଛି ତାପମାତ୍ରା ବିଷୟରେ ବଡ଼ ସୂଚନା। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 2 ଦିନ ଭିତରେ ଦିନର ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଏହାର ଅର୍ଥ ହେଲା, ରାଜ୍ୟରେ ଗରମର ପ୍ରଭାବ ଆଉ ବଢ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଅଧିକ ଅନୁଭବ ହେବ। ଦିନେ ତୀବ୍ର ଧୂପ ଓ ଉଷ୍ଣତା ଲୋକମାନଙ୍କୁ ବେଶ୍ ପ୍ରଭାବିତ କରିପାରେ। ଅପରପକ୍ଷରେ କାଳବୈଶାଖୀର ପ୍ରଭାବ ଏବେ ମଧ୍ୟ ରାଜ୍ୟରେ ଜାରି ରହିଛି। 28 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବରେ ବର୍ଷା, ବଜ୍ରପାତ ଓ ଘଡ଼ଘଡ଼ି ସହ ଝଡ଼ ପବନ ଦେଖିବାକୁ ମିଳିପାରେ। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାଦ୍ୱାରା ଗଛ ଭାଙ୍ଗି ପଡ଼ିବା, ବିଦ୍ୟୁତ ବିଭ୍ରାଟ ଓ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆଜି କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, କେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ତା ସହିତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବିଜୁଳି ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ ପ୍ରବଳ ଗରମ ହେବ, ରାଜ୍ୟର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ରହିବ ଏବଂ କାଳବୈଶାଖୀ ବର୍ଷାକୁ ନେଇ କ'ଣ ସୂଚନା ରହିଛି ଓ ଏହାର ପ୍ରଭାବ କିଭଳି ରହିବ, ତା ନେଇ ପାଣିପାଗ ବିଭାଗ କ'ଣ ସୂଚନା ଦେଇଛି, ଏନେଇ ସମ୍ପୂର୍ଣ୍ଣ ଖବର ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆପଣ ସବୁଦିନ ପାଣିପାଗର ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟର ଆଠଟି ଜିଲ୍ଲା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ସକାଳ 8:30 ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଝଡ଼ ପବନ ଏହା ସବୁର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଅନୁମାନ କରାଯାଉଛି। କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ଆଜି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା କେତେକ ସ୍ଥାନରେ ବର୍ଷା ସହ ପବନ ଓ ବଜ୍ରପାତ ଆଶଙ୍କା ରହିଛି। ଏହି ସମୟରେ ଚାଷୀମାନେ ବିଶେଷ ସତର୍କ ରହିବା ଆବଶ୍ୟକ। ଏବେ ଆସନ୍ତୁ ଦେଖିବା, ଗତକାଲିର ତାପମାତ୍ରା ରିପୋର୍ଟ ବିଷୟରେ ଜାଣିବା। ସୋନପୁରରେ ସର୍ବାଧିକ 38 ଡିଗ୍ରୀ ସେଲସିୟସ୍, ଟିଟଲାଗଡ଼ରେ 37.5 ଡିଗ୍ରୀ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 36 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ 35 ଡିଗ୍ରୀ, କଟକରେ 34 ଡିଗ୍ରୀ ରେକର୍ଡ଼ ହୋଇଥିଲା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିନେ ବେଶୀ ସମୟ ବାହାରେ ରହନ୍ତୁ ନାହିଁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ବଜ୍ରପାତ ସମୟରେ ଗଛ ତଳେ ରହିବେ ନାହିଁ, ଝଡ଼ ସମୟରେ ସୁରକ୍ଷିତ ସ୍ଥାନରେ ରହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାଜ୍ୟର ପାଣିପାଗ ସମ୍ପର୍କରେ ପୁରା ଅପଡ଼େଟ୍। ଏହିଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।